ଥିଲା। ସାଧାରଣତଃ ଭାବେ ମହାମହିମ ରାଷ୍ଟ୍ରପତିଙ୍କର ପାଇଁ ସବୁ ପ୍ରକାରର ସମ୍ମାନ ଆମ ସମସ୍ତଙ୍କର ଶ୍ରଦ୍ଧାର କେନ୍ଦ୍ରବିନ୍ଦୁ ହିସାବରେ ଇଏ ରହିବା କଥା। ଏବଂ ଗୋଟିଏ ରାଜ୍ୟକୁ ଗସ୍ତ କଲେ ସେ ରାଜ୍ୟର ମୁଖିଆ ସେ ନିଶ୍ଚିତ ଭାବରେ ଉପସ୍ଥିତ ରହିବା କଥା, ସମ୍ମାନ ପ୍ରଦର୍ଶନ କରିବା କଥା ଏବଂ ସମସ୍ତ ପ୍ରକାରର ତାଙ୍କର ଯେଭଳି ଭାବରେ ସମ୍ମାନ ହାନି ହେବ ନାହିଁ, ସେ ପ୍ରକାରର ଦାୟିତ୍ୱ ମଧ୍ୟ ନେବା କଥା। ଆମ ଭାରତ ବର୍ଷର ସଂସ୍କୃତି କହେ, ଅତିଥି ଦେବ ଭବ ମଧ୍ୟ। ଜଣେ ଏ ରାଷ୍ଟ୍ରର, ଏ ଭାରତବର୍ଷର ଏବଂ ଜଣେ ସେ ମହିଳା, ଜଣେ ଆଦିବାସୀ ମହିଳା। ଏବଂ ଯଦି ଆମେ ଦେଖିବା, ଇଂରେଜ ଶାସନ ଯେତେବେଳେ ଥିଲା, ସ୍ୱାଧୀନତା ପୂର୍ବର କଥା, ସେତେବେଳେ ପଶ୍ଚିମବଙ୍ଗ, ଓଡ଼ିଶା, ଏ ବିହାର ଭଳି ଅଞ୍ଚଳ ଗୋଟିଏ ପ୍ରଭିନ୍ସରେ ଆମେ ଥିଲେ, ଗୋଟିଏ ରାଜ୍ୟରେ ଥିଲେ। ଏବଂ ସେଇ ଗୋଟିଏ ରାଜ୍ୟର ଆଜି ସ୍ୱାଧୀନତା ପରେ ପଶ୍ଚିମବଙ୍ଗ, ଓଡ଼ିଶା ଅଲଗା ହେଇପାରେ, କିନ୍ତୁ ଭାରତବର୍ଷ ଏକ ଅଖଣ୍ଡ ଗୋଟିଏ ଦେଶ। ଏବଂ ମହିଳା ସିଏ ମୁଖ୍ୟମନ୍ତ୍ରୀ ଏବଂ ମହିଳା ରାଷ୍ଟ୍ରପତିଙ୍କୁ, ଯିଏ ଭାରତର ଗର୍ବ ଏବଂ ଗୌରବ, ଜଣେ ଆଦିବାସୀ ଝିଅ ଆଜି ଆମର ରାଷ୍ଟ୍ରପତି, ଆଦିବାସୀ ଝିଅ, ତାକୁ ସମ୍ମାନ ଦେବା ବଦଳରେ ଅସମ୍ମାନିତ କରିବା, ଇଏ କେବେ ଶୋଭା ପାଏ ନାହିଁ। ଏବଂ ଯେଉଁ ଘଟଣା ଘଟିଛି, ଏଇ ଯେଉଁ ଘଟଣା ଘଟିଛି, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ସେଥିପାଇଁ ମୁଁ ଦୃଢ଼ ଭାବରେ ଏହାକୁ ନିନ୍ଦା କରୁଛି। ସମ୍ପୂର୍ଣ୍ଣ ଭାବରେ ଜଣେ ମହିଳାଙ୍କୁ ସମ୍ମାନ ଦେବା ପ୍ରଦର୍ଶନ କରିବାରେ ସାଧାରଣ ମଧ୍ୟ ଜ୍ଞାନ ନଥିବା ଜଣେ ଗୋଟେ ରାଜ୍ୟର ମୁଖିଆ ହିସାବରେ ଯେଭଳି ଭାବରେ ଆଜି ସାରା ବିଶ୍ୱକୁ ଆଜି ନିନ୍ଦିତ କରାଇବାରେ ଭୂମିକା ନେଇଛନ୍ତି, ତାଙ୍କୁ ସମସ୍ତେ ସର୍ବାନ୍ତକରଣରେ ନିନ୍ଦା କରିବା ଉଚିତ ଏବଂ ସେଥିପାଇଁ ମୁଁ ମଧ୍ୟ ଦୃଢ଼।